ଗାଇସ୍ ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସ୍ୱାଗତ। ଆସନ୍ତୁ ଯିବା ଆଜିର ଭିଡ଼ିଓ ଦେଖିବା। ଏଠି ପାପାଲି ଖେଳୁଛି, ଗୁଡ଼ି ମାମା ଶୋଇଛନ୍ତି। ଦେଖନ୍ତୁ ଗୁଡ଼ି ମାମା ଶୋଇଛନ୍ତି। ଆ ପାପା ଏଠିକି ଆଇଲୁ, ଆଇଲୁ ଆସୁନୁ, ଆଇଲୁ ଆସୁନୁ, ଆଇଲୁ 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 ହାଇ କହିଲୁ, ଏଠିକି ଆସିକି କହୁନୁ, ଏଠିକି ଆ ଏଠିକି ଆସିକି କହିବୁ ଆ ଏଠିକି ଏଠିକି ଆଇଲେ ହାଇ କହିଦେଲେ ହାଇ ଆପା ଦେଇଦେଲେ ଗୋଟେ ଆପା ହାତରେ ଗୋଟେ ଆପା ଦେଇଦେଲେ ପାଟିରୁ କାଢ଼ ଏଇଟା ଏଇଟା ପାଟିରୁ କାଢ଼ ଏଇଟା କାଢ଼ ମୁଁ କାଢ଼ିକି ଆପା ଦେ ଆପା ଦେ ଏମିତି ଆଡ ନୁହେଁ କହୁନି ଏଇ ଯେ ଆପା ଦେଇଦେ ଏ ଏବେ ଦିଅ ଆପା ଆପା ଦେଇଦେ ଆପା ଆଖି ମାରି ଦିଅ ଆଖି ମାରିଦେଲ ଆଖି ମାରି ଦିଅ ଆଖି ମାରି ଦେଉନୁ ଏଇଟା କ'ଣ ଦିଦିର ହଉ ଦିଦି ହଉ ତମେ କୋଉ ପାଟିରେ ହାଁ ଖାଉଛ ଦେଖେଇଦେଲ କୋଉ ପାଟିରେ ହାଁ ଖାଉଛ ତମେ ପାଟି କାଇଁ ପାଟି ଦେଖି ପାଟି ଦେଖେଇଦେଲ ଟିକେ ଏଇ ପାଟି ଆଉ ତମ ନାକ ଶଶୀ ନାକ କରିଦେଲ ଶଶୀ ନାକ ନା ଶଶୀ ନାକ କରିଦେଉନୁ ଶଶୀ ନାକ କରିଦେଲ ଶଶୀ ନାକ ମା ଏ ଶଶୀ ନାକ କର ଆଖି ମାରିଦେଲ ଟିକେ ଦେଖିବେ ତମ ସାଙ୍ଗମାନେ ସବୁ ଦେଖିବେ ଆଖି ମାରିଦିଅ ଆଖି ମାରିଦିଅ ଦେଖି ଆଖି ମାରିବନି ଆଖି ମାରିଦିଅ ଆଖି ମାରିଦିଅ ଆଖି ମାରିଦିଅ ଇବୁ ପାଲୁ ଆଉ ନାକ ଶଶୀ ନାକ କରିଦିଅ ଟିକେ ଶଶୀ ନାକ ଏମିତି ଏମିତି ଶଶୀ ନାକ ଏମିତି ଏମିତି ହାଇ କହିଦିଅ ତାଙ୍କୁ ଟିକେ ହାଏ କହ ହାଏ ଫ୍ରେଣ୍ଡ ଖାସ ହେଲା ହାଏ ଫ୍ରେଣ୍ଡସ୍ କହିଦେଲେ ହାଏ ଫ୍ରେଣ୍ଡସ୍ ହାଏ ହାଇ କହିଦିଅ ଏମିତି ନାଇଁ ରାଗୁଛୁ ତୁମ ସାଙ୍ଗମାନେ ଦେଖୁଥିବେ ତମକୁ ଉଠିଯାଇଛି ଆମ ଝିଅ ଉଠିକି ଏଠି ଖେଳୁଛି ଆଉ ଗୁଡ଼ି ମାମା ସେଠି ଶୋଇଛନ୍ତି ଦେଖନ୍ତୁ ଉଠିକି ହଲିସ୍ ପିଇକି ଶୋଇ ପଡ଼ିଛି ପୁଣି ଥରେ ଏବେ ମୁଁ ଠାକୁର ପୂଜା କରିକି ଆସିଲି ଦିଦି ସାଇଡ଼ କ'ଣ ଭାତ ବସାଇଛନ୍ତି ଆଉ ମୁଁ ଯାଉଛି ଏବେ କ'ଣ ତରକାରୀ କରିକି ଭଜା ଭଜା ଭାଜି ପଖାଳ ଖାଇବା ପାଇଁକା ଚାଲନ୍ତୁ ଯିବା ଚାହା କରିବା ପିଇବା ଆଉ ଭଜା ଖାଜିବା ଚାଲନ୍ତୁ ଆମ ଧାନକୁ ହେଉଛି ଧାନ ଉଷିଆ ତ ଷ୍ଟେସନ୍ ହେଇଯାଇଛି ତିନି ଚାରି ଦିନ ହେଇଗଲାଣି ଆଠଟା ଧାନ ଉଷିଆ ସରିଲାଣି ଏବେ ଧାନ ବୁହା ହେଉଛି ହଁ ଏମାନେ ସବୁ ଯିବେ ଏଇନେ ବୁହାଇବେ ଧାନ ଚାଲନ୍ତୁ ଯିବା ଆମେ ଦେଖିବା ସେମାନେ କେମିତି ଧାନ ବୁହାଉଛନ୍ତି ଆସନ୍ତୁ ଦିଦି ତାଙ୍କ ବହୁତ ସହିତ କଥା ହଉଛନ୍ତି ଏଠି ବାଳନ ଛୁଆ ମାନେ କିନ୍ତୁ ହଉନି ହଁ ହଉ ତୋ ପାଇଁ ଆଣିଦେବା ଖେଳୁଛନ୍ତି ଚାଲନ୍ତୁ ଯିବା ଛାତ ଉପରକୁ ୟାକୁ ନେଇକି ଯାଉଛୁ ଶୁକେଇବା ପାଇଁ ଶୁକେଇବା ଶୁକେଇକିରି ଆସିବା ଘରକୁ କଣ ଖୋଲା ହେଇଛି ବିସ୍କୁଟ ଖାଇବୁ ଏଇ ଥିଲା ଭାଇର ପରା ଗୁଡ଼ି ନାଉନୁ ନେ ଧାନ ଗୁଡ଼ି ଏ ଗୁଡ଼ି ଗୁଡ଼ି ବା ଚାଲନ୍ତୁ ଗୁଡ଼ି ବା ଆମ ବିସ୍କୁଟ ଆସିଛି ଗୁଡ଼ି ମାନେ ଖାଇବ ଏଠି ଥାଉ ଏବେ ଯିବ ଚାଲନ୍ତୁ ଛାତ ଉପରକୁ ଛାତ ଉପରେ କ'ଣ କ'ଣ ଖାଇଛି ଦେଖିନେବା ତାପରେ ଆମେ କ'ଣ କହିଲ ଦିଦି
ଆମେ ଶୁଣିଲୁ, ଆମେ ପାଞ୍ଚଜଣ ଦେଖିବାକୁ ଯାଇଥିଲୁ, ଆମର ବାହାର ଝିଅ ଆସି ପୁଅ ଆସି ଦେଖିଲେ ତମକୁ କହିଲା ତମର ଛଅ ସାତ ବାହାର ଆଗୁଆ କେମିତି ଦେଖିଦେଲ ନିବନ୍ଧ ତ ଦେଖା ହେବା କଥା ତମେ ଆଗୁଆ ଦେଖିଦେଲ ଘଟାଘଟି ଚାଲିଛି ସାଧା ରଥରେ ଭେଙ୍କା ଦିଦି ଅଦା ରସୁଣ ଛେଚୁଛନ୍ତି ମୁଁ ଟିକେ କାଟୁଛି ସାଧା ରଥରେ ହେବ ଆଳୁ ବାଇଗଣ କଖାରୁ ଆଉ କୋବି ଆଉ କ'ଣ ଏତିକି ପଡ଼ିକି ପାଦ ତରକାରି ହେବ ଭଜା ଭଜା ହେଇଛି ସିମ୍ବ ଆଳୁ କୋବି ଭଜା ଭଜା ହେଇଛି ଦିଦି ବାବୁ ଦିଦି କରେଇଛି ବାବୁ ଦିଦି କରେଇଛି ଯେ ନାଇଁ ନାଇଁ ସେ କଣ ଦେଖିଲି ତା ଘର ଭିତରେ ପୁରେଇ ରଖିଲି ଯା ଛେଚିବୁ ଇଏ ଆସିଲେ ଛେଚିବା ପାଇଁ କା ବାବୁ ବାବୁ ତ ମୁହଁ ଦେଖିଥିଲେ ଆରେ ଟିକେ ଦେଖ ମୁଁ ଛେଚୁଛି ହଁ ଆରେ କୋବି ହେଇଛି ସେ ଗଛରେ ଦେଖିଛ ଦେଖେ ମୋବାଇଲ ଆଣି ବାବା ବାବୁ ଫୋନ କରିବା ଦେଶ କହିଲୁ ଯା ଆଗରୁ ଲଗେଇଲେ ହବନି ସିଜିନ ପଳେଇଲାଣି ହବନି ପୋକ ମାରିଦେବ ମାନେ ବଢିବ ପୋକ ମାରିଦେବ ହଁ ପୋକ ମାରିଲେ ଆମର ବନ୍ଧାକୋବି ହେଇଛି ଭଲ କଲିକଲି ହଉଛି ସେ କୋବିରେ ଭିତରେ ପୁରା ନୀଳ ନୀଳ ପୁରା ପୋକ ମାରିକି ପକେଇବ ଆମର ଫୁଲକୋବି ପୋକ ମାରିଯାଇଛି ଫୋପଡ଼ା ହେଉଛି ଆମର ସେଥିରେ ଉପାଡ଼ିକି ପୁରା ଫୋପାଡ଼ି ଦେଉଛି ତା ଧୂପ ଲଗେଇକି ପତ୍ର ପୋକ ହେଇଯିବ ଦକ୍ଷିଣ ପବନ ବାଜିଲା ମାତ୍ର ପୋକ ବାଲଟି ପୁରେଇ ଦେଇଛି ସିଙ୍ଗାଣି ନାକି ପୁରା ଆଇଲ ସିଙ୍ଗାଣି ନାକି ଦେଖି ନାକି ଶୁଭଦେଲୁ ସୁଗଦେ ସୁଗଦେ ଅଧରେ ଅଧରେ ଆଳୁ ଆଳୁ ନବୁ ଆଳୁ କଣ କରିଲ ମା ସରିଲା
ମଗେଇ ଆସିବେ ଦେଖନ୍ତୁ ଆମର ଏବେ କଟାକଟି ସାରିଗଲା ଏଠି ଦିଦି ଛେଚୁଛନ୍ତି ଅଦା ରସୁଣ ଗ୍ରାଇଣ୍ଡର ଖରାପ ହେଇଯାଇଛି ସେଥିଲାଗି ଛେଚା ହେଉଛି ଏଠି ପିଆଜ ଏ ଟମାଟୋ ଅଦା ରସୁଣ ଛେଚା ଆଳୁ ବାଇଗଣ କୋବି କଖାରୁ କଖାରୁ ଏସବୁ ହେଇଗଲା ଏବେ ତରକାରୀ ପାଇଁ ଯୋଗାଡ଼ ଯନ୍ତ୍ର ହବ ଚାଲନ୍ତୁ ଯିବା ତରକାରୀ କରିବା ଏହାକୁ ଧରନ ଏବେ ତରକାରୀ ପାଇଁ ଯୋଗାଡ଼ ହେଇଗଲା ଇଏ ଅଦା ରସୁଣ ପିଆଜ କଷା ହେଉଛି କିଛି କଷା ହେଇକି ଥୁଆ ହେଇଛି ରସୁଣ ଟିକେ ଭାଜି ହେଇଯାଉ ଭାଜି ହେଇଗଲା ପରେ ଆମେ ଲଙ୍କା ଗୁଣ୍ଡ ପକାଇବା ଚାଲନ୍ତୁ ଏବେ ଲଙ୍କା ଗୁଣ୍ଡ ପକାଇବା ଚାଲନ୍ତୁ ଏବେ ଲଙ୍କା ଗୁଣ୍ଡ ପକାଇବା ଏଇଟା ଲଙ୍କା ଗୁଣ୍ଡ ଗୋଟେ ଚାମଚ ରହିଲା ଲଙ୍କା ଗୁଣ୍ଡ ଟିକେ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ସାଧ ମସଲା ଗୋଟେ ଚାମଚ ଧନିଆ ଗୁଣ୍ଡ ଗୋଟେ ଚାମଚ ତାକୁ ଟିକେ ପାଣି ଦେଇଦେବା ମସଲାଟା ଟିକେ ପାଣି ଦେବେ ଟିକେ ପାଣି ଦେବେ ମସଲାଟାକୁ ଟିକେ ଟିକେ ଡାଲଚିନି ଗୁଣ୍ଡ ଦେବେ ଟିକେ ପାଣି ଦେଇଦେଲେ ମସଲା ଟିକେ ସିଝିଯାଉ ସିଝିଗଲା ପରେ ପକାଇବା ହେଇଗଲା ପକାଇବା ଟିକେ ଭାଜି ହେଇଯିବ ତାକୁ ଟିକେ କଷେଇ ହେଇଗଲା ପରେ ଟିକେ ଅଳ୍ପ ସିଝିଯିବ ସିଝିଗଲା ପରେ ଆମେ ତାକୁ ପାଣି ଦେବା ଦେଖିବାକୁ ଯିବନି କ'ଣ କରୁଛ ତାପରେ ଭାତ କ'ଣ ନେଇକି ଗଲା ପରା ଖାଲି ଭାତ ନେଇ ପଳେଇଛି ଆସିବ
ଚାଲ ଦେଖିବା କୋବି କୋବି ଚାଲ ଦେଖିବା ଆମ ବାଇରେ କୋବି ହେଇଛି, ସେ ନୀଳ କୋବି ସେ ହେଇଛି ଗଛରେ କେମିତି ହେଇଛି ଦେଖିବା, ଚାଲନ୍ତୁ ନୀଳ କୋବି ଦେଖିବା ଦେଖିବ ଯ ଆସିଲା ଆସିଲା ବାଜିଲା ଦେଖନ୍ତୁ ଆମ ଘରେ କୋବି ଗଛ ଲାଗିଛି, ଏଥିରୁ କୋବି ବି ହେଇଛି ଛୋଟଟା ହେଇଛି ସେଇ ଗଛରେ ସେଇ ଗଛରେ କିନ୍ତୁ ଛୋଟ ହେଇଛି କୋବି ଆମର ହେଇଛି ଯେଉଁ ନୀଳ କୋବି ବାପା କହୁଥିଲେ କି ସେ ଖାଇଲେ ରୋଗ ଭଲ ଯାଏ ସବୁଥିରେ ଟିକେ ଟିକେ ହେଇଛି ଦେଖନ୍ତୁ ଏଇଠି ଦିଏ ଏଇଠି ଦେଖ ଧୋଇଲ ଟିକେ କୋବି ଗଛ ଗୋଟେ ଫଟୋ ଉଠେ କୋବି ଫଟୋ ଛାଡ଼ିବ କୋବି କେମିତି ହେଇଛି ଛୋଟଟେ ହେଇଛି ପୁରା ଆଉ ଏଥିରେ ବି ହେଇଛି ଗୋଟେ ଛୋଟଟେ ବୁଝିଲେ ହେଠି ମା ଦେଖିବ କହିଛ ଦେଖନ୍ତୁ ସେଠି ଲଙ୍କା ଗଛଟା ଲାଗିଛି ବଡ଼ ବଡ଼ ହେଇଗଲାଣି ଲଙ୍କା ଗଛ ସେଠି ପିଆଜ ଗଛ ବାପା ଆଜି ପାଣି ଅଧେ ଦିଆହେଇଛି ଆଉ ଅଧେ ଦିଆ ହେଇନି ମାମା ଏଠି ଆସିଲା ଏଠି ଠିଆ ହୁଅ ଯିବା କଖାରୁ ଗଛ କେତେ କଖାରୁ ଆମର ହେଇଛି ଚାରିଟା ନା ପାଞ୍ଚଟା କଖାରୁ ହେଇଛି ସେ ଭିତରେ ହେଇଛି ମୁଁ ଦେଖେଇ ପାରିବିନି ସେ ଭିତରେ ହେଇଯାଇଛି ସେ ଆଉ ଗୋଟେ ସେଠି ହୋଇଛି ଦେଖନ୍ତୁ କେତେ କଖାରୁ ଗଛ ସେଠି ମାଣିକଚାନ୍ଦି ଗଛ ହେଇଛି ଏଠା ହେଉଛି ଗେଣ୍ଡୁ ଫୁଲ ଗଛ ଦେଖ ସେଇଠି ଗୋଟେ କଖାରୁ ହେଇଛି ଦେଖ ତ ଅନ୍ୟ ସେଠୁ ଦେଖାଯାଉନି ସେଠୁ ଗଲେ ମୁଁ ଆପଣଙ୍କୁ ଦେଖେଇଦେବି